ଭାରତଠାରୁ ଆମେ କେବେ ଜିତି ନାହୁଁ କିମ୍ବା ଜିତି ପାରିବୁ ନାହିଁ। ଭାରତ ବିପକ୍ଷରେ ପରାଜୟ ପରେ ବାଂଲାଦେଶ ଦଳର ଅଧିନାୟକ ସାକିବ ଅଲ ହାସନ ଏକ ବଡ଼ ଅଜବ ବୟାନ ଦେଇଛନ୍ତି। ଅଧିନାୟକ କହିଛନ୍ତି ଯେ ଯେତେବେଳେ ଆମେ ଭାରତ ସହିତ ଖେଳୁ, ସେତେବେଳେ ଆମକୁ ଏହିପରି ପରାଜୟର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ଆମେ କେବେ ହାର ମାନୁନାହୁଁ। ମ୍ୟାଚ୍ ଶେଷ ହେବା ପରେ ସେ କହିଥିଲେ ଯେ ଯେତେବେଳେ ବି ଆମେ ଖେଳୁ, ଏହା ହିଁ ଘଟେ, କିନ୍ତୁ ଆମେ ମଧ୍ୟ ହାର ମାନୁନାହିଁ। ଉଭୟ ଦଳ ମ୍ୟାଚ୍ ଉପଭୋଗ କରିଥିଲେ। ଏହା ଏକ ଭଲ ଖେଳ ଥିଲା ଏବଂ ଆମେ ତାହା ଚାହୁଁଥିଲୁ। ଶେଷରେ କାହାକୁ ଜିତିବାକୁ ପଡ଼ିବ ଏବଂ କାହାକୁ ହାରିବାକୁ ପଡ଼ିବ। ଲିଟନ ଦାସ ଆମର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ପାୱାର ପ୍ଲେରେ ସେ କିପରି ବ୍ୟାଟିଂ କରିଥିଲେ, ତାହା ଆମକୁ ଅନେକ ଆଗକୁ ନେଇଥିଲା ଏବଂ ଆମକୁ ଆତ୍ମବିଶ୍ୱାସ ଦେଇଥିଲା ଯେ ଆମେ ଏଠାରେ ଅଧିକ ସ୍ୱଳ୍ପ ସୀମା ଦେଇ ଗୋଡ଼ାଇ ପାରିବା। ଭାରତର ଶ୍ରେଷ୍ଠ ଚାରିଜଣଙ୍କୁ ଦେଖିଲେ ସେମାନେ ଅତ୍ୟନ୍ତ ବିପଜ୍ଜନକ। ଆମର ଯୋଜନା ଥିଲା ପ୍ରାରମ୍ଭରେ ଚାରୋଟି ୱିକେଟ୍ ପାଇବା ପାଇଁ, ତେଣୁ ଆମେ ଟାସ୍କିନ୍ ଅହମ୍ମଦକୁ ପଠାଇଥିଲୁ। ଦୁର୍ଭାଗ୍ୟବଶତଃ ସେ ୱିକେଟ୍ ନେଇପାରିଲେ ନାହିଁ। ଆମ ପାଇଁ ଏହି ବିଶ୍ୱକପ୍ ବହୁତ ଆରାମଦାୟକ। ଆମକୁ ଏପର୍ଯ୍ୟନ୍ତ ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ଆମର ଧ୍ୟାନ ତାହା ଉପରେ ରହିଛି।